hindi na pwede ang takap. Tapos na mo tahansi. Ajela budhawar ame ochu gaare jauchu moton pai jo amo sabe pore billo jauchu moton pai ga ole amra sundora gorom probol hauchi gorom jero odi jero ka padi gorom hai hauchi pura pura khaile ये पड़ोड़ा कौन लागे सब पड़ सब पड़ पापा कौन दी मैं छुरी दियोगा मैं छुरी को लगा दूंगा मैंने कौन सा तो कम हो रहा था मैं ये तो कम मना कर दिया हूं मना कर दिया ले ମାଂସଟା ଆସିକି ପହଞ୍ଚିଲା ମାଂସ ଏବେ କ୍ଲିନ୍ କରାହବ ଦେଖା ଲାଗିଛି ସେ ଯୋଉ ହଣା ହେଲା ବେଳେ କର୍ତ୍ତ ଗୁଣ୍ଡ ଫର୍ତ୍ତ ଗୁଣ୍ଡ ଯୋଉ ଇଏ ଗୁଣ୍ଡ ସଫା କରାହବ ସଫା ହେବ ବୋଲି ଟିଓଲ ମରା ହେଉଛି ବଢ଼ିଆ ବାରିଟା ଆମର ବଢ଼ିଆ ପୁରା ସୁନ୍ଦର ଆମର ଏଇଟା ଆଗରୁ ଥିଲା ଚାଳ ଘର ତାକୁ ଆଜବେଷ୍ଟସ୍ କରାହେଇଯାଇଛି ଧୋଇକି ଧୋଇକି ପୁରା ଧୋଇକି ପୁରା ନା ତ ଧୋଉ ନା ସବୁ ଥର ଥର ଧୋଇକି ପୁରେଇବୁ ନା ଲାଗୁ ନ ଲାଗୁ
ମାଂସଟା ଧୁଆ ହେଇକି ଆସିଗଲା, ମାଂସଟା ହଳଦୀ ଲୁଣ ଏବେ ଗୋଳା ହବ, ମଟନ ହଳଦୀ ଲୁଣଟା ଗୋଳା ହବ, ତାପରେ ବିଲକୁଲ ପାଣି ନଥିଲା ମଟନ, ମାଂସଟା ଭଲ ମାଂସ ଦେଇଛୁ, ଖାସି ମାଂସ, ତାକୁ ଦେଖିକି ଜଣାପଡ଼ିଲା ଖାସି ବୋଲି, ମୁଁ ଏଇନା ଖାସି ମାଇଁ ଏକାଥରେ ଜାଣିଦେଉଛି ମାଂସକୁ ଦେଖି। ଖାସି ମାଂସଟା ସେ ପୁରା ମାନେ ସଫ୍ଟ ସଫ୍ଟ, ତା ଦେହ ହାତ ଚର୍ବି ହେଇଥିବ, ମାଇ ମାଂସଟା ତାକୁ ତୁ ଗୋଳେଇ ହବନି ଏଭଳିଆ, ତା ଦେହରେ କିଛି ଲାଗିବନି। କଲେଜ ଦେଇଛି 3 ତାରିଖ, ଆଉ ତ ଖାଆନ୍ତି, ମୁଁ ତ ଖାଏ, ତମେ ବି ଖାଅ। ହଁ ମୋ କଲିଜାଟା ସବୁ ଯାଇ ଭଳି ତ ପୁଅ ଖାଇବନି, ମୋ ପୁଅ ଚର୍ବି ଖାଇବ, କାଇଁ କଲିଜା ମଳିକି ଦେବୁ ଖାଇବ, ମୁଁ କଲିଜା ମଳିକି ଦେଲେ ଖାଉଛୁ, କଲିଜା ମଳିକି ଦେଲେ ସେଇଟା କ'ଣ ତଣ୍ଟିରେ ନାଗିବନି, ବୁଝିପାରୁଛୁ, ସେଇଟା ନାଳି ନାଳିକି ପଳେଇବ, ତାର କେଉଁ ଠିକିବା ଜିନିଷ ନାହିଁ କି ତାଳୁକାରେ ନାଗିବନି ସିଏ, ଆଉ ଏଇ ସଳ ମାଂସ ଗୁଡ଼ା ତାଳୁକା ଫାଳୁକା ନାଗିବ, ବୁଝିପାରୁଛୁ। ମୋର ମଟନ ପାଇଁ ଆଳୁଟା ଭଜା ହେଇଯାଇଛି, ଭଜା ଚାଲିଛି, ଏଇଟା ରସୁଣ ବଟା ହେଉଛି, ଅଦା ସେଠି ଥୁଆ ହେଇଛି କଟା ହେଇକି, ପିଆଜ କଟା ହେଇକି ଥୁଆ ହେଇଛି, ରସୁଣ ବଟା ଚାଲିଛି, ମଟନ ପାଇଁ ତେଲ ଦିଆ ହେଇଛି, ପିଆଜ ପଡ଼ିବ, କଳକୁ ଧାନ ମୁଁ ବା ଆଣିବି, ଗୋଟା କଳ ଭଲ କଳ 13,000 ଟଙ୍କା କମିଛି, ଅରୁଆ ଉଷୁନ ଆମର ଘର ଧାନ ଖାଲି କୁଟା ହବ, ଆମର କେଉଁଠି ତାର କୁଟିବାର ନାହିଁ କିଛି ନାହିଁ, ଜାଣିଥିଲେ ଆଗରୁ ଆଣିଥାନ୍ତି, ନାଇଁ ଏବେ ନ ହଉ ଆଣିବି, ସବସିଡ଼ି ମିଳୁଛି ତା ଏଇ ଶୋଇଶାଗ ବସିକି ନାଇଁ ଦେ, ଆଗେ ତାର କଳର ଦାମ୍ଟା ଡିପୋଜିଟ୍ କରିଦେବ 15 ଦିନ ଭିତରେ, ତମ ଆକାଉଣ୍ଟ ପୁଣି ରିଟର୍ଣ୍ଣ ପଇସା ପଇସା ପଳେଇଯିବ, ପଇସା ମିଳିବ, କିନ୍ତୁ ଫାଷ୍ଟ ଟୋଟାଲ ପଇସାଟା ଡିପୋଜିଟ୍ କରି କିଣିବ, କିଣିବା ସେ 15 ଦିନ ଭିତରେ ତମ ଆକାଉଣ୍ଟକୁ ପଇସା ପଳେଇଯିବ, ଆସୁ ମାସରେ ଲାଭ ଅଛି ନା, 13,000 ଟଙ୍କାର ପରେ ଗୋଟା କଳ ହେଇଯିବ ନା, ଇଲେକ୍ଟ୍ରିକ୍ ନା, ୱାନ୍ ଏଚ୍ପି ମଟର 2 ଫେଜ୍, ରସୁଣଟା ପଡ଼ିବ, ଖରାଟା ପ୍ରବଳ ହେଉଛି, ପୁରା ଖରା ମାନେ ପୁରା ଅଲଗା ପ୍ରକାର ଗରମ ହେଉଛି, ଏବେ ତାକୁ ସପୋର୍ଟ କରୁଛି କାହିଁ, ବାଜିଆ ଶାଢ଼ୀ ଲଲାଟ ବାହାରିଛି ସେ ମୋବାଇଲ ଉପରେ କଥା, ଲଙ୍କା ଗୁଣ୍ଡ ପଡ଼ିବ ଏବେ, ଏଇଟା କାଶ୍ମୀର ମିର୍ଚି, ସେତିକି ହେଇଯିବ, ଆଉ କିଛି ପକାଅ ନା, ଅଦାଟା ପଡ଼ିବ,
ଟିକିଏ ଭଲ ପାଣି ଦେବେ, ଟିକିଏ ନେବେ ନାଇଁ କହୁଛି ଭାରତ ଦେବାକୁ ଟିକେ ଦେଉଛି ନାଇଁ କଲା ମଟନଟା ପକେଇ ଦିଅ ପକେଇ ମଟନଟା ପଡ଼ିବ ଏବେ ମଟନଟା କଷା ଚାଲିଛି, ପାଣି ବାହାରିଲାଣି ମଟନରୁ, ମଟନ ଏବେ ପଡ଼ିବ ମିଟ୍ ମସଲା, ବାସ୍ନା ପୁରା ମହକୁଛି। ଏବେ ଲୁଣ ଚେକ୍ କରିବି ପଲିଚାଟା, ତାର ମଟନ ଆଳୁଟା ପଡ଼ିଲା, ଆଳୁ ପଡ଼ିକି କଷା ହବ, ମଟନ ଏବେ ପାଣିଟା ଦିଆ ହେବ, ଆମର ଗରମ ମସଲାଟା ପଡ଼ିବ, ମଟନଟା ଫିନିଶ ହବ ଆ ଉପରେ, ମଟନ ଆମର ପୁରା ରେଡ଼ି ହେଇଗଲା। ଝୋଳ ଅଧିକା ଠିକ୍ ଅଛି, ଟିକେ ରଖିଛି କାହିଁକି
ଗରମ ମାତ୍ରେ ଖାଇବା ସମସ୍ତେ ଖାଇବା ରୁଟି ପୁଟି ଖାଇବା ଅଲଗା ବୁଝିପାରୁଛୁ ଥୋଇ ଦେଲେ ବସିଯିବନି ଶୁକୁ ଦିଆଯିବ ମଟନଟା ପୁରା ରେଡ଼ି ହେଇଛି ଏମାନେ କଲର୍ଟା କେଉଁ ଟାଇପ୍ ରହିଛି ପୁରା ରେଡ଼ି ଖାଇଲା ବେଳକୁ ଦେଖାଉଛି କିଆ ବୋଲି ପତ୍ରଟା କଟା ହେଇକି ଆସିଯାଇଛି ଯୋଜନା ନେଇଛନ୍ତି ଧୋଇବେ ପତ୍ରଟାକୁ ଟିକେ ତ ଡାକିବୁ ସୁଟିଂ କରିବାକୁ ମଟନଟା ବଢ଼ା ହବ ଗରମ ହେଇଛି ଥଣ୍ଡା କରିବା ପରଫେକ୍ଟଲି ସିଝି ଯାଇଛି ଚର୍ବିଟା ଖାଇବା ଏଇଟା ପିଓର ଖାସିଟା ବୋଲି ତା ଚର୍ବି ଗୁଡ଼ା ପୁରା ମହୁ ଭଳିଆ ଲାଗୁଛି ମଟନଟା ଖିଆ ଚାଲିଛି ମଟନଟା ଆଜି ମସ୍ତ ଟେଷ୍ଟ ହେଇଛି ପୁରା କମାଲ ହେଇଛି ଆଜି ମଟନଟା ବାସୁଛି ଭଲ
ଭଲ ହେଇଛି ଆମ ତନ ଆଉ ଧୀରେ ଧୀରେ ଖାଇବା ଆଉ ଧୀରେ ଧୀରେ ଖାଇଲେ ମଜା ନା ଆଉ ପାଗ କରିବ ନା ଭାତଟାକୁ ଆଳୁ ସାଙ୍ଗରେ ପାଗଟା ଠିକ କରିବ ତାକୁ ଉଠେଇବ ମଜା ଆସୁଛି ଚର୍ବି ଦେଖିବା ପୁରା ଖେଳ ହଉ ଖାଇଦିଅ ଆଉ।